ହ୍ୟାଲୋ ଆଣ୍ଡ ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କଦଳୀର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିଥିବେ, ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି ଆଉ 3ଟା କଞ୍ଚା କଦଳୀ ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଆପଣମାନେ ଚାହିଁଲେ ଏଇଠି ଆଳୁକୁ ଆଭଏଡ଼ କରିପାରିବେ ଆଉ ଖାଲି କଞ୍ଚା କଦଳୀ ନେଇପାରିବେ। ମୁଁ ଏଇଠି 2ଟା ଯାକ ନେଇଛି। ଏବେ ଚାଲନ୍ତୁ ଏଇ 2ଟା ଯାକ ଭଲକି ଧୋଇକି ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇକି ବାହାର କରିଦେବା। ହୁଇସିଲ୍ ଦେଲାବେଳେ ସେଇଥିରେ ମୁଁ ପାଣି ଆଉ ଜଷ୍ଟ ଟିକେ ଲୁଣ ଆଡ଼୍ କରିଥିଲି। ଲୁଣ ଏଇଥିପାଇଁ ଆଡ଼୍ କରିଥିଲି ଯେ ସେଇଥିରେ ସିଝିଲା ସମୟରେ ସେଇଥିରେ ଯେମିତି ଲୁଣ ଭଲସେ ଜରିଯିବ। ଏଇଠି ଦେଖିପାରୁଥିବେ, ଗୋଟେ ହୁଇସିଲ୍ ଦେଇକି ମୁଁ ବାହାର କରିସାରିଲିଣି ଆଉ ବଢ଼ିଆ ସେ ସିଝି ବି ଯାଇଛି। ଏବେ ଚାଲନ୍ତୁ ସେଇଥିରେ ଆଡ଼୍ କରିବା ମସଲା ସବୁ। ଏଇଠି ମୁଁ ଆଡ଼୍ କଲି ଟିକେ ହଳଦୀ, ଜଷ୍ଟ ଟିକେ ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଲଙ୍କାଗୁଣ୍ଡ, ଆଉ 1 ଚାମଚ ମସଲା ଗୁଣ୍ଡ। ଏଇ ମସଲା ଗୁଣ୍ଡ ଘରେ ତିଆରି କରାହେଇଛି, ତ ଆପଣମାନେ ଚାହିଁଲେ ଯେଉଁ ମସଲା ୟୁଜ୍ କରୁଛନ୍ତି ତାକୁ କରିପାରିବେ। ଆଉ ବାକି ଏଇଠି ଟିକେ ଆଡ଼୍ କଲି ରାଶି। ଏବେ ଚାଲନ୍ତୁ ଏସବୁକୁ ଭଲସେ ମିକ୍ସ କରିଦେବା। ଏହିପରି ମିକ୍ସ କରିବେ ଯେମିତି ସବୁ ମସଲା ସେଥିରେ ଭଲସେ ମିକ୍ସ ହେଇଯିବ। ଏଠି ଦେଖିପାରୁଥିବେ, ଅଲରେଡ଼ି ସବୁ ମସଲା ଭଲସେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ବସେଇବା ତେଲାଣି। ସେଇଥିରେ 1 ଚାମଚ ତେଲ ଆଡ଼୍ କରିବା। ତେଲକୁ ଟିକେ ଗରମ ହେବାକୁ ଦେବା। ଗରମ ହେଲା ପରେ ଆମେ ସେଇଥିରେ ସେଇ ମିଶ୍ରଣକୁ ପକାଇବା। ଏଇଠି ଦେଖିପାରୁଥିବେ, ତେଲ ଅଲରେଡ଼ି ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ସେଇଥିରେ ପକାଇବା କଞ୍ଚା କଦଳୀ ଆଉ ଆଳୁକୁ। ମୁଁ ଏଇଠି ଫାଷ୍ଟ ଅଳ୍ପ ପକାଇଛି, କାହିଁକିନା ଅଳ୍ପ ପକାଇଲେ ତାକୁ ଓଲଟେଇବାକୁ ସୁବିଧା ହୁଏ ଆଉ ଭଲସେ ସେ ଭାଜି ହୁଏ, ତ ସେଇଥିପାଇଁ ଅଳ୍ପ ପକାଇଛି। ଏଇଠି ଟିକେ କଲର୍ ହେଲା ପରେ ତାକୁ ଓଲଟେଇବେ ଟିକେ ସମୟ ପରେ। ଏଇଠି ଦେଖିପାରୁଥିବେ, ଅଲରେଡ଼ି ଗୋଟେ ସାଇଡ଼୍ କଲର୍ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଓଲଟେଇ ଦେବା। ସବୁତକ ଭଲସେ ଓଲଟେଇଲା ପରେ ସେଇଥିରେ ଆଉ 1 ଚାମଚ ତେଲ ଆଡ଼୍ କରିବା। ଏଇ ଭଜା କରିବାରେ ମାତ୍ର 4 ଚାମଚ ତେଲ ଆଡ଼୍ ହେଇଛି, ଅଧିକ ତେଲ ଆଡ଼୍ ହେଇନି। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ଆକୁ ନିଶ୍ଚିତ ଟ୍ରାଏ କରିବେ। ଅଧିକ ମସଲା ବି ଦରକାର ନାହିଁ ଆଉ ବହୁତ ଜଲ୍ଦି ବି ହେଇଯାଏ। ଏଇଠି ଦେଖିପାରୁଥିବେ, ମୁଁ ଆଉ 1 ଚାମଚ ତେଲ ଆଡ଼୍ କରିଲି। ଆର ପଟକୁ ବି ହେବାକୁ କିଛି ସମୟ ଛାଡ଼ିଦେବେ। ଏଇଠି ମୁଁ ଗ୍ୟାସ୍କୁ ମିଡ଼ିୟମ୍ ହାଇ କରି ରଖିଛି, ପୁରା ହାଇ କରିନି, କାହିଁକିନା ପୁରା ହାଇ କରିଲେ ସେ ବହୁତ ଜଳିଯିବ, ତ ଭଲ କଲର୍ ହେବନି। ତ 2 ପଟ ସାଇଡ଼୍ ଭଲ କଲର୍ ହେବା ପାଇଁ ତ ମିଡ଼ିୟମ୍ ହାଇ ରଖିଛି। ଦେଖିପାରୁଥିବେ, ଅଲରେଡ଼ି 2 ପଟ ସାଇଡ଼୍ ଭଲ କଲର୍ ହେଇସାରିଲାଣି, ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ବାହାର କରିଦେବା। ଆଉ ବାକି ତାକୁ ବି ଏହିପରି ହିଁ ଭାଜିକି ବାହାର କରିଦେବା। ଏଇଠି ମୁଁ ଆଉ 1 ଚାମଚ ତେଲ ଆଡ଼୍ କଲି। ବାକି ଆଉ ଯେତିକି ମିଶ୍ରଣ ରହିଲା ତାକୁ ପକାଇକି ଭଲସେ ଭାଜିକି ବାହାର କରିଦେବା। ଅଳ୍ପ ଅଳ୍ପ ପକାଇକି କାଢ଼ିଲେ ଓଲଟେଇବାକୁ ସୁବିଧା ହୁଏ ଆଉ ଭଲସେ ଭାଜି ବି ହୁଏ। ଏ ଭଜା ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ପକାଇଦେଲି ଏବଂ ଏହାକୁ ଟିକେ କଲର୍ ହେଲା ପରେ ଓଲଟେଇବା। ଟିକେ କଲର୍ ହେଲା ପରେ ଓଲଟେଇଲେ ସେଇ ତେଲାଣିରେ ଲାଗେନି ଆଉ ଭଲସେ ଓଲଟେଇ ବି ହେଇଯାଏ। ଏବେ ଏହାକୁ ଓଲଟେଇଲା ପରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବା, ଯେମିତି ସେ ଆରପଟ ସାଇଡ଼୍ ବି ଭଲସେ ଫ୍ରାଏ ହେଇଯିବ। ଏଇଠି ଦେଖିପାରୁଥିବେ, ଅଲରେଡ଼ି ଦୁଇପଟ ସାଇଡ଼୍ ଭଲସେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର କଞ୍ଚା କଦଳୀ ଆଳୁ ଭଜା। ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। Thank you.